ଚିନ୍ନା ସ୍ୱାମୀରେ ଛକା ଓ ଚୌକାର ବର୍ଷା, ମୋଟ ଉପରେ 444 ରନ୍ ସଂଗ୍ରହ। ଗତକାଲି ଆଇପିଏଲ୍ରେ ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋରକୁ ପରାସ୍ତ କରିଦେଇଛି ଚେନ୍ନାଇ। ଟସ୍ ହାରି ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଚେନ୍ନାଇ ଡେଭିଡ୍ କନ୍ଭେ ଓ ଶିବମ୍ ଦୁବେଙ୍କ ଅର୍ଦ୍ଧଶତକ ସହାୟତାରେ 226 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଆର୍ସିବି ବିରାଟ କୋହଲିଙ୍କ ୱିକେଟ୍ ଶୀଘ୍ର ହରାଇବା ସତ୍ତ୍ୱେ ବିଜୟର ନିକଟବର୍ତ୍ତୀ ହୋଇଯାଇଥିଲା। ଦଳ ତରଫରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଫ୍ଲାପ୍ ଡୁପ୍ଲେସି ବିସ୍ଫୋରକ ପାଳି ଖେଳିଥିଲେ। ମ୍ୟାକ୍ସୱେଲ୍ 36 ବଲ୍ରୁ 76 ରନ୍ କରିଥିବା ବେଳେ ଫ୍ଲାପ୍ 33 ବଲ୍ରୁ 62 ରନ୍ କରିଥିଲେ, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ଲଗାତାର ୱିକେଟ୍ ହରାଇବାରୁ ମ୍ୟାଚ୍ ଆର୍ସିବି ହାତରୁ ଖସିଯାଇଥିଲା। ଫଳରେ 8 ରନ୍ରେ ବିଜୟ ହୋଇଥିଲା ଚେନ୍ନାଇ। 45 ବଲ୍ରୁ 43 ରନ୍ କରିଥିବା କନ୍ଭେଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଘୋଷିତ କରାଯାଇଥିଲା। ଆଜି ହାଇଦ୍ରାବାଦରେ ମୁମ୍ବାଇ ଇଣ୍ଡିଆନ୍ସ ଓ ସନ୍ରାଇଜର୍ସ ମଧ୍ୟରେ ଲଢ଼େଇ। ଉଭୟ ଦଳ ନିଜର ପୂର୍ବ ମ୍ୟାଚ୍ ଜିତିକରି ଆସିଛନ୍ତି। ମୁମ୍ବାଇର ସୂର୍ଯ୍ୟକୁମାର ଯାଦବ ଫର୍ମକୁ ଫେରିଥିବା ବେଳେ ରୋହିତ ଶର୍ମା ମଧ୍ୟ ଲୟରେ ରହିଛନ୍ତି। ସେହିପରି ହାଇଦ୍ରାବାଦର ହ୍ୟାରି ବ୍ରୁକ୍ ଓ ଅଭିଷେକ ତ୍ରିପାଠୀ ପ୍ରତିପକ୍ଷ ଦଳର ନିଦ ହଜାଇ ଦେଇଛନ୍ତି। ଉଭୟ ଦଳ 4 ମ୍ୟାଚ୍ରୁ 2 ଲେଖାଏଁ ବିଜୟ ହାସଲ କରିଛନ୍ତି। ଆଜିର ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ୍ରେ ଉପରକୁ ଉଠିବାକୁ ଚାହିଁବେ ଉଭୟ ଦଳ। ସର୍ବଭାରତୀୟ ଫୁଟବଲ ମହାସଂଘ ପକ୍ଷରୁ କେରଳରେ ଚାଲିଥିବା ସେମିଫାଇନାଲ୍ ମ୍ୟାଚ୍କୁ ଜିତି ନେଇଛି ଓଡ଼ିଶା ଏଫ୍ସି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ହାଇଦ୍ରାବାଦ ଏଫ୍ସିକୁ ପରାସ୍ତ କରି ସେମିଫାଇନାଲ୍ରେ ପ୍ରବେଶ କରିଛି ଓଡ଼ିଶା। ଗ୍ରୁପ୍ ବିରେ ଥିବା ଓଡ଼ିଶା 3 ମ୍ୟାଚ୍ରୁ 2 ବିଜୟ ଓ 1 ଡ୍ର ସହ ମୋଟ ଉପରେ 7 ପଏଣ୍ଟ ପାଇ ସେମିଫାଇନାଲ୍ରେ ପ୍ରବେଶ କରିଛି। ଲିଗ୍ ପର୍ଯ୍ୟାୟରେ ଏହି ଶେଷ ମ୍ୟାଚ୍ରେ 2-1 ଗୋଲ୍ରେ ହାଇଦ୍ରାବାଦକୁ ପରାସ୍ତ କରିଥିଲା ଓଡ଼ିଶା। ଏହାସହ ଟେବୁଲ୍ ଟପର୍ ଭାବେ ସେମିରେ ପହଞ୍ଚିଛି ଓଡ଼ିଶା। ଚଳିତ ସ୍ପାନିଶ୍ ଲା ଲିଗ୍ରେ ଚମକପ୍ରଦ ଖେଳ ଜାରି ରଖିଛି ରିଅଲ୍ ମାଦ୍ରିଦ୍। କ୍ୟାଡିଜ୍କୁ 2-0 ଗୋଲ୍ରେ ହରାଇ ଦେଇଛି ରିଅଲ୍ ମାଦ୍ରିଦ୍। ଲା ଲିଗ୍ର 29 ରାଉଣ୍ଡ ଶେଷ ସୁଦ୍ଧା ବାର୍ସେଲୋନା ସର୍ବାଧିକ 63 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ଥିବାବେଳେ 62 ପଏଣ୍ଟ ସହ ଦ୍ୱିତୀୟ ଓ ଆଟଲେଟିକୋ ମାଦ୍ରିଦ୍ 60 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛନ୍ତି।